भगवान ଯେତେବେଳେ ଏ ମାନବ ସମାଜକୁ ସୃଷ୍ଟି କଲେ ତା ସାଙ୍ଗେ ସାଙ୍ଗେ ଖୁସିଟାକୁ ବି ସୃଷ୍ଟି କରିଦେଲେ। କିନ୍ତୁ ଶିବ ଦୌଡ଼ିକି ଆସି ପହଞ୍ଚିଲେ, ଆରେ ତମେ ଏତେ ଖୁସିଟାକୁ କାହିଁକି ମଣିଷ ସମାଜକୁ ଦେଇଦେଲ? ସେମାନେ ଖୁସିରେ ରହିବେ ତ ବର୍ତ୍ତମାନ କର୍ମ କରିବା ଭୁଲିଯିବେ, ଏମିତିକି ଯାଇକି ମଶାଣିରେ ବି ସେମାନେ ହସିବେ। ଖୁସିଟାକୁ ତାଙ୍କୁ କ'ଣ ପାଇଁ ଦେଲ? ବ୍ରହ୍ମା କହିଲେ, ଆରେ ଇଏ ତ ଅନର୍ଥ ହେଇଗଲା, ତ ମୁଁ ଆଙ୍କୁ ଖୁସି ଦେଇ ସାରିଛି, ଆଉ ଯେଉଁଟା ଦେଇଥିବି ମୁଁ ତାକୁ ଫେରାଇକି ଆଣିପାରିବିନି, ତ ତାକୁ କରିବା କ'ଣ? କେଉଁଠି ଲୁଚେଇବା ସେ ଖୁସିଟାକୁ? ଯଦି ଆମେ ଆକାଶରେ ଲୁଚେଇବା, ସମୁଦ୍ର ଭିତରେ ଲୁଚେଇବା, କି ମରୁଭୂମିରେ ଲୁଚେଇବା? ମଣିଷ ସମାଜ ଏତେ ବୁଦ୍ଧିମାନ, ଆଜି ନହେଲେ କାଲି ଯାଇ ସେଠି ପହଞ୍ଚିଯିବ, ଆଉ ସେ ଖୁସିଟାକୁ ସେଠୁ ନେଇ ଆସିବ। କରିବା କ'ଣ? ସେ 3 ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିକି ଗୋଟେ ଚିନ୍ତା କଲେ, ଖୁସିଟାକୁ ମନୁଷ୍ୟର ମନ ଭିତରେ ଲୁଚେଇ ଦେଲେ। ଯେଉଁଟାକି ମଣିଷ ଯେତେ ବି ଜ୍ଞାନୀ ହଉ, ଯେତେ ବି ଧନଶାଳୀ ହଉ, ଯେତେ ବି ପୁଞ୍ଜିପତି ହଉ, ସେ କେବେ ଖୁସିଟାକୁ ପାଇବନି। ଖୁସି ଖୋଜି ଖୋଜି ଜୀବନ ସରିଯିବ, ଖୁସି ମିଳିବନି।